ଡ୍ୟୁଟି का ଏବେ ଟାଇମ ଓଭର ହେଇଗଲାଣି 5ଟା 26 ହେଲା ଗାଁରେ ଟାଇମ କେତେଟା ହବଣି? ହଁ ସେ ଆଉ ଜଣେ ଭାଇ ଯୋଡି ଗଲେଣି। ଭାଇ ଜୁହାର। जुआ जुआ अरे गुड मॉर्निंग सॉरी क्या बोल रहे ଗୁଡ कोडी ଇଭିନିଂ। करो ଭେରି ଗୁଡ ଇଭିନିଂ। ନାଇଁ ଦେଖିଲି ଲାଇଭ ଆପଣ ଆସିଥିଲେ ତ ଦୁଇ ତିନି ଥର ରିକ୍ୱେଷ୍ଟ କରୁଛନ୍ତି ଆକ୍ସେପ୍ଟ କରିନାହାନ୍ତି ମୁଁ ଟିକେ ବ୍ୟସ୍ତ ବି ଥିଲି ଆଜ୍ଞା। ବର୍ତ୍ତମାନ ଥିଲି କଣ ଅଛି ଠିକ ହେଲା। ବ୍ୟସ୍ତ ବି ଅଛି ଆଚ୍ଛା ଆରେ ଭାଇ କେବେ ଡାକନ୍ତୁ ଆମକୁ। କୋଉଠି ଘର କୋଉଠି ଆପଣ ଆମେ ତ ବର୍ତ୍ତମାନ ମୁଁ ଅଛି ଭୁବନେଶ୍ଵର କଟକ ଭିତରେ ହିଁ ଅଛି ଆଉ ସେ ଭାଇ ଆମର ସିଧା ଦୁବାଇ। ଦୁବାଇ ଦୁବାଇ ନାଇଁ ହଁ। ଦୁବାଇରେ ବହୁତ ଭଲ ଏବେ ନାଇଁ ଏବେ ଆପଣ କଣ କ୍ଲାଇମେଟ ବହୁତ ଭଲ ସାଇଲେଣ୍ଟ ଅଛି। ଭୁବନେଶ୍ୱରରେ ରହୁଛନ୍ତି ନା ଘର ଭୁବନେଶ୍ୱରରେ ମାନେ ରହୁଛୁ ଏଠି ଏବେ ଜାଗା ତ ହେଇଯାଇଛି ଅଲରେଡି କିନ୍ତୁ ହେଇନି କରାହବ ଆଗକୁ ଆଉ। ଆପଣ ଭିଡିଓ ତ ଦେଖୁଛନ୍ତି ତ ରୋଷ୍ଟିଂ ଭିଡିଓ ବି ରହୁଛି ଭଲ ବି ରହୁଛି ସାମାଜିକ ରହୁଛି ଭଲ ଲାଗୁଛି ଥ୍ୟାଙ୍କ ଯାହା ୟୁ ରହୁଛି ସତ ରହୁଛି, ଭଲ ଲାଗୁଛି ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ହଁ ବାସ୍ ମୁଁ ସେଇ କଥା ହିଁ ନା କହୁଥିଲି। ଆଁ? ମୁଁ ସେଇ କଥା ହିଁ କହୁଥିଲି ବାସ୍ ମୁଁ କହିଲି ରୋଷ୍ଟିଂ ଟା ବେଟର ହଁ ଆକ୍ଚୁଆଲି ଏମିତି ରିୟାଲିଟି ପୋଷ୍ଟିଂ ବେଟର। ଅଲ ଦି ଏ ଯୋଉଟା ସତ ସେଟା ବେଷ୍ଟ। ସତ କାହାକୁ ଗାଣ୍ଡି ଚାଟିବା କାହିଁ ଭକ୍ତ ହଁ ବାସ୍। ଦେଶ ଭକ୍ତ ଭକ୍ତ ବନିବ ଦେଶ ଭକ୍ତ ବନ୍ଧ ଅନ୍ଧଭକ୍ତ କାହିଁ ବନିବ କିଛି କିଛି ଲୋକ ଆଜ୍ଞା ଖରାପ ଭାବୁଛନ୍ତି କିଛି ଆପଣଙ୍କ ଲୋକ ବୁଝିପାରୁଛନ୍ତି କିଛି ଶୁଣନ୍ତୁ କିଛି ଲୋକ ବୁଝିପାରୁନାହାନ୍ତି। ଆପଣଙ୍କର ଯୋଉ ଦି ପଦ କଥା ନା ସେଇଟା ହିଁ ମତେ ସାହସ ଦିଏ ଯେ ମୁଁ ଦୁନିଆରେ କଣ କରୁଛି କଣ ନ କରୁଛି। ଆକ୍ଚୁଆଲି କଥା ଭାଇ ଏଟା ହଉଛି ସତ କଥା ନା ଆଉ କଣ ପ୍ରକୃତରେ ଆଉ ତୁ ବେଟର ଲିଷ୍ଟ ଓପନ ଆପଣଙ୍କର ଆପଣଙ୍କର କୋଉ ପାଖରେ ଟୋଲ? ଜଗତସିଂହପୁର ଷେଣ୍ଢ ଆ ବାବା ତାହେଲେ ଏବେ ଗଲେ ନିହାତି ଦେଖାହବ ଆଉ। ଠିକ ଅଛି ଭାଇ ମୋର ତ ଡ୍ୟୁଟି ବର୍ତ୍ତମାନ ଓଭର ହଁ ବର୍ତ୍ତମାନ ମୁଁ ଏବେ ଯାଉଛି ଆଉ କେବେ ଲାଇଭ୍ ଆସିଲେ କଥା ଜଗତସିଂହପୁର ହବା ଷେଣ୍ଢ କାଲି ଫୋନ ଭିତରେ। ଜୟପୁର ହଁ ଜାଣିଛ ଜୟପୁର ଭାଇ ମତେ ପ୍ରାଇଭେଟରେ ଟିକେ ମେସେଜ କରିଦେବେ ଆଁ। ଓକେ ଓକେ ସିଓର ସିଓର ଓକେ ଠିକ ଥ୍ୟାଙ୍କ ୟୁ। ହଁ ଜଗତସିଂହପୁର ଅଛି। ଜୟପୁର ଆ ଗଲେ ତ ନିହାତି ଦେଖାହବ ଆଉ। ବଢେ ବଢେ ଖ୍ରୀଷ୍ଟାନପୁର ଜୟପୁର ଆଜ୍ଞା। ଖ୍ରୀଷ୍ଟାନପୁର ଆଉ କାମ ଧନ୍ଦା କଣ ନା ଖାଲି ଭିଡିଓ ବନଉଛ ଆଉ କାମ ଧନ୍ଦା କଣ କରିବା ଯାହା ଉପର ବାଲା ଦେଇଛନ୍ତି କର୍ମ କରି ଚାଲିବା ଆଉ। କୋଉ ମାନେ ଫ୍ରି ନା କାମ ଚାଲିଛି ଚାଲିଛି ପ୍ରାଇଭେଟ କାମ ଚାଲିଛି। ମାନେ ଆଗ ତ ଭାଇ କର୍ମ କାମ ଆଗ ତାପରେ ଓଭର ଟାଇମ ମିଳିଲେ ସୋସିଆଲ ମିଡିଆରେ ଟିକେ ଯାହା ଆଉ। କର୍ମ ହିଁ ଭଗବାନ ଆଜ୍ଞା। ହଉ ଏବେ ଗଲେ ମୁଁ ଯାଏ ପ୍ରାୟ ଟାଇମ ସେପଟ ଲାଇନ କିନ୍ତୁ ଗଲେ ନିହାତି ଏବେ ଦେଖା କରିକି ଆସିବି। ଭାଇ ଆପଣ କାମ ସାରନ୍ତୁ ଆଁ। ଆମର କାମ ମୋ ନିଜର ଦୋକାନ ଅଛି ଫାଷ୍ଟଫୁଡ ଦୋକାନ ଅଛି ମୋର ନିଜର କେବିନ ଚଲେଇଛି ଆଉ ଶୁଣନ୍ତୁ ଗ୍ରାହକ ଜଣେ କମ ପଇସା ଥାଉ କି 5 ଟଙ୍କା କମ ଥାଉ କିମ୍ବା କାହା ପାଖରେ ଜଣେ ଭୋକିଲା ଲୋକ ନଥାଉ ପଇସା ହଁ ଗ୍ରାହକ ହେଲେ ଆମ ଈଶ୍ୱର ଲକ୍ଷ୍ମୀ। ବୁଝିଲେ ନିଶ୍ଚିତ ନିଶ୍ଚିତ ଶୁଣ କେବେ କେବେ ଏବେ କିଛି ଆସିବେ ତ ଭେଟ କରିବେ ନିହାତି ନିହାତି। ଯଦି ଜଗତସିଂହପୁର ଆସିବେ ଜଗତସିଂହପୁର ଆମର ଜୟପୁର ଏଇ ପାରାଦୀପ ଲାଇନ ପୋଲ ହଁ ହଁ ଏଇଠି ଆଉ ହଁ। ଖ୍ରୀଷ୍ଟାନପୁର ଆଚ୍ଛା ମାନେ ଆସିବେ ଦେଖି ଜୟପୁର ଆଗଟା କି? ଜୟପୁର ଆମ ଘର ସେମିତି ଜୟପୁର ଏଠୁ ଜୟପୁର 1 କିଲୋମିଟର ଆମ ଭିତରେ ଅଛି ଖ୍ରୀଷ୍ଟାନପୁର ଅଛି ଜୟପୁର ଛକ। ଜୟପୁର ଛକ ଆମ ଘରଠୁ 1.5 କିଲୋମିଟର ଶୁଣନ୍ତୁ ଜୟପୁର ଛକରୁ ଜଷ୍ଟ ପୂର୍ବରୁ ଯୋଉ ନୂଆ କେନାଲ ରୋଡ ହେଇକି ଗୋଟେ ନୂଆ ବ୍ରିଜ ହେଇନି ହଁ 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 ସେଇଠି ଗୋଟେ ଯୋଉ ହୋଟେଲ ଟା ଅଛି। ନାଇଁ ସେ ହୋଟେଲ ନୁହଁ ନା ନା ମୁଁ ସେ ହୋଟେଲ ସେଇ ହୋଟେଲରେ ପ୍ରାୟ ଟାଇମ ଖାଏ ସିଆଡେ ଗଲେ। ଓହୋ ଯଦି ବି କେବେ ଆସିବେ ଫୋନ କରିବେ ରାତି 3ଟା ଭିତରେ ବି ଫୋନ କରିବେ ମୁଁ ଉପସ୍ଥିତ ରହୁଛି ପୁରା ଠିକ ଅଛି ବାରଟାରେ ଭାଇ ବନ୍ଦ ହୁଏ ଠିକ ମତେ ଅଛି ଭାଇ। ମତେ ବାରଟାରେ ମୁଁ ବନ୍ଦ କରେ ଦୋକାନ ମୋର ନିଜ ଦୋକାନ ହଁ କେବିନ ଅଛି ଭାଇ ମୋର ଭାଇ କିନ୍ତୁ ପ୍ରାଇଭେଟରେ ଟିକେ ମତେ ମେସେଜ କରିଦେବେ ହେଲା। ନିଶ୍ଚିତ ନିଶ୍ଚିତ କରିଦବା ଆଉ କଣ ହଁ ସେମିତି କାହିଁ କିଛି ନାହିଁ କହିଲେ ପ୍ରାଇଭେଟରେ ମେସେଜ ନ କଲେ ମୁଁ ଜାଣିପାରିବିନି ନା।
ନିଶ୍ଚିତ ହଁ ସେ ବି ଠିକ। ଆଜ୍ଞା ହଁ ପ୍ରାଇଭେଟ ରେ ମେସେଜ ଏବେ କଲେ ମୁଁ ଆସିବେ ଆପଣଙ୍କୁ ଆମର ନମ୍ବର ଶୁଣନ୍ତୁ ଏବେ ଆସି ଯେବେ ବି ଆସିବେ ଏଠି ଭେଟ କରିବେ ମୋର କେବଳ ଅଣ୍ଡା ଚିକେନ ଖେଳ ଆଉ କିଛି ନାହିଁ ଅନ୍ୟ କିଛି ନାହିଁ। ସେଟା ଅଣ୍ଡା ଚିକେନ ଦେଖିବା ଆଉ ସେଟା ଦେଖିବା ବାର ନେଇକି ଯଦି ଥିବ ଆଉ ଭାଗ୍ୟରେ। ହଁ ଠିକ ଅଛି କେବେ ଆସିବେ। ହଁ ଆଉ ଇଏ ଆଉ ଭଲ ଲାଗିଲା ଆପଣ ଆପଣଙ୍କ ସହିତ କଥା ହେଇକି। ଶୁଣନ୍ତୁ ପ୍ରାଇଭେଟ ରେ ମତେ ମେସେଜ କରିଦେବେ ମୁଁ ଆପଣଙ୍କୁ ମୋ ପ୍ରାଇଭେଟ ନମ୍ବର ଟା ମୁଁ ଦେଇଦେବି ଓକେ। ନିଶ୍ଚିତ ଆଜ୍ଞା ନିଶ୍ଚିତ ଆଜ୍ଞା ମୁଁ ଏବେ ସାଙ୍ଗେ ସାଙ୍ଗେ କରିଦଉଛି। ଆଜ୍ଞା ଆଜ୍ଞା ହଉ ରହିଲେ ଆଜ୍ଞା ନମସ୍କାର। ନମସ୍କାର। ଆଜ୍ଞା।